एबे आमे कोणार्क रे आसी पहुंची जु। हां वर्षा भी बहुत जोर होउची। एबे टिके टिके छाड़ी आइची, टिप टिप हेई पकौची। एते भी लोक नहांदी देखिबा कोणार्क मंदिर। बहुत दिन पर आमे आछु कोणार्क मंदिर। आहरी बहुत बाट अच्छी मंदिर को पहुँचा पे। ये हमारे अक्ष क्षेत्र भर बहुत किसी दृश्य मिले पड़ो। टिकेट टिकेट पड़े आस आस बुले आस आगे आगे आसिया। वर्षा भी टिप टिप पकौच ଏପଟେ ଟିକେଟ କାଉଣ୍ଟର। ଟିକେଟ କାଉଣ୍ଟର 15 ବର୍ଷ ତଳକୁ ଯେଉଁ ପିଲା ତାଙ୍କୁ ଲାଗିବନି ନା, 15 ବର୍ଷ ଉପରେ ଯେତିକି ସମସ୍ତଙ୍କୁ ଲାଗିବ। ଟିକେଟ ପ୍ରାଇସ୍ ତ ମୁଁ ଜାଣିନି କେତେ କ'ଣ, 40 ଟଙ୍କା ହେଇଥିବ ବୋଧେ। ହଁ 40 ଟଙ୍କା ହେଇଥିବ। ଏ ହେଉଛି ଫାଇନାଲି କୋଣାର୍କ ଟେମ୍ପଲ। ତା ଭିତରକୁ ଯିବା ଦେଖିବା ଆଉ କ'ଣ ଅଛି। ଏ ସାଇଡ଼ରେ ସବୁ ଦୋକାନ ଥିଲା, ସବୁ ଉଠେଇ ଦେଇଛନ୍ତି ଦୋକାନ। ପୁରା ଶଙ୍ଖ ଦୋକାନ, ଶଙ୍ଖ ଶଙ୍ଖା ସବୁ ବିକ୍ରି ଏସ ହେଲା ଏଇଠି। ଦୁଇ ସାଇଡ଼ରେ ସବୁ ଉଠେଇ ଦେଇଛନ୍ତି। ଲକି ଏଇଟା ପଥର କଥା ବଜାଇ କହିଲୁ, ଧର୍ମା ଯେତେ ଡେଇଁଥିଲେ ସେ ଉପରୁ ସେତେ ସମୁଦ୍ର ଉଡ଼େଇଥିଲେ। ସମୁଦ୍ର କାହିଁ, ସେ ତ ନାହିଁ, ସେ 2-3 କିଲୋମିଟର ପରେ ଏତେ ଗୋଟେ କେମିତି ନେଇଲେ, ସେ ଶୁଖିଗଲା ହିଁ ପାଣି ପୁରା। ମାନେ କେତେ ପାଣି ଶୁଖିଯାଇ ଦେଖୁଛି ଅଣ୍ଡେଇ କୋଣାର୍କ ମୁଣ୍ଡି କିଏ ମାରିଥିଲେ। ହଁ ଦେଖିବାକୁ ଆଇଛୁ, ମୁଁ ମାରିଥିଲି ମୁଣ୍ଡି ପଢ଼ିନଥିଲୁ କିଏ ମାଠ। ହଁ କହିଛି ସେଟା ଜୋର ପାଟେ କହୁନୁ। ହଁ ଆମର ଟୋଟାଲି ମେମ୍ବର ମମି, ମାଉସୀ, ଗୁଟୁ, କଣ୍ଢେଇ, ବାପା, ଭାଉଜ, ତାଳୁକି, କଣ୍ଢେଇ, ଆଉ ଗୁଗୁଲି, ଲକି, ଆଉ ଲିଜା କଣ, ଲିଜା କଣ ଲୁଚି ଯାଉଛ, କ'ଣ ଲୁଚି ଯାଉଛ, କ'ଣ ଡାଲି।